ତଳେ ତତଲା ପାଲି, ମୁଣ୍ଡ ଉପରେ ଗରା ମାଠିଆ। ଟାଣ ଖରାରେ ପାଣି ନେଇ ମହିଳା ଚାଲୁଛନ୍ତି 2 କିଲୋମିଟର ରାସ୍ତା। ଲୋକଙ୍କ ମୁନ୍ତେ ବିଶୁଦ୍ଧ ପାଣି ଦେବାରେ ଫେଲ 25 ବର୍ଷର ବିଜେଡି ସରକାର। ନଈରୁ ପାଣି ଆଣିବାକୁ ପ୍ରତିଦିନ ଲୋକେ କରୁଛନ୍ତି ଏମିତି ସଂଘର୍ଷ। ବଡ଼ମ୍ବା ନରସିଂହପୁର ବ୍ଲକର ଏକଡାଳ ପଞ୍ଚାୟତ 9 ନମ୍ବର ୱାର୍ଡ କୈବର୍ତ୍ତ ସାହି ଲୋକଙ୍କର ଇଏ ନିତିଦିନିଆ ଜୀବନ। ଗାଁରେ ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ, ଫଳରେ ଏମାନଙ୍କ ଭରସା ନଈ ପାଣି। ମହାନଦୀରୁ ପାଣି ଆଣିବାକୁ ଗରା ବାଲ୍ଟି ଧରି ଦିନକୁ ଦୁଇ ଓଳି ଯାଉଛନ୍ତି ଗାଁର ମହିଳା। ରୋଷେଇରୁ ନେଇ ପିଇବା ପାଣି ସବୁ ପାଇଁ ଏହି ପାଣି ହିଁ ଦରକାର। ବଡ଼ କଥା ହେଲା, ଇଏ ହେଉଛି ବିଜେଡିର ଟାଣୁଆ ନେତା ଦେବୀ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ। ଏ ଅଞ୍ଚଳବାସୀଙ୍କ ପାଣି ସମସ୍ୟା ନେଇ କେବେ କୌଣସି ଉଦ୍ୟମ କରିନାହାନ୍ତି ଦେବୀ ବାବୁ, ଆଉ ଏବେ ନିର୍ବାଚନ ସମୟରେ ତାଙ୍କ କଥା କହିବା ବେଳକୁ ଆକାଶ ଛୁଉଁଛି ମହିଳାଙ୍କ ରାଗ। ସବୁଦିନେ ପାଣି ମୁଣ୍ଡେ ମୁଣ୍ଡେ ଯାଉଛୁ, ବାରମ୍ବାର ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି ପାଣି ଆସିବ ପାଣି ଆସିବ, କିନ୍ତୁ ଆସୁଛି ଯଦି ଟଙ୍କା କିଏ ଖାଉଛି କ'ଣ ହେଉଛି ଆମେ କିଛି ବି ଜାଣିପାରୁନୁ। କେତେ ଦିନ ଏମିତି ଖାଲି ପାଣି ମୁଣ୍ଡେ ମୁଣ୍ଡେ ଆମେ ନେଇକି ଖାଉଥିବୁ, କେମିତିଆ ରାସ୍ତାରେ ଫେରେ ଯାଉଛୁ, କେମିତିଆ ମାନେ ଏତେ ବିଶୁଦ୍ଧ ପାଣି ଖାଉଛୁ ଯେ କହିବାର ନାହିଁ। ଆମେ ତ ସବୁବେଳେ ହଇରାଣ ହେଉଛୁ, ଆଜିକି 30 ବର୍ଷ ହେଲାଣି ବି ହଇରାଣ ହେଉଛୁ, ତା ଆଗରୁ ବି ଲୋକ ହଇରାଣ ହେଉଛନ୍ତି, ତାହେଲେ ସେ ମନ୍ତ୍ରୀ ହେଇକି ଲାଭ କ'ଣ ଅଛି? ସରପଞ୍ଚ ହୁଅନ୍ତୁ ଯେକୌଣସି ମନ୍ତ୍ରୀମାନେ ହୁଅନ୍ତୁ, କେହି ବୁଝୁନାହାନ୍ତି। ତେଣୁକୁ ଆମେ ଚିନ୍ତା କରୁଛୁ, ଏଥର ଯଦି ଆମକୁ କୁହେ ଭୋଟ ହେଉଛି ଜଳ ଯୋଗାଣ ଯଦି ନ ଦିଅନ୍ତି, ତାହେଲେ ବିଲୁକୁଲୁ ଗାଁ ଭିତରେ କେଉଁ ମନ୍ତ୍ରୀଙ୍କୁ ପୁରେଇ ଦେବୁନି। ଆମକୁ ଭୋଟ ଦିଅ, ଆମେ ଯଦି ଭୋଟ ଦେବୁ ତାହେଲେ ଜଳ ନେବୁ, ଭୋଟ ଦେବୁ, ନହେଲେ ନାହିଁ ବିଲକୁଲ ଦେବୁନି। ଟୁବେ ପାଇଁ ଆମେ ଦେଖିଲେ ମିଠାରେ ଆସୁଛୁ ପାଣି ମହାନଦୀକି, ଆଉ କ'ଣ ଏଥର ତ ଏଥର ସବୁ ଖାଇବା ପିଇବା ହେଉଛି, ଆଉ କ'ଣ ଖାଇବା ପିଇବା ସବୁ ହେଉଛି, ରାନ୍ଧା ବାଢ଼ ସବୁ କଂସା ବାସନ ମଜାମଜି ସହ ସବୁ। ସରକାରଙ୍କୁ ଆଉ କେତେ କହିବୁ, କେଉଁଠି ସରକାର ଶୁଣୁଛନ୍ତି? କହି କହିକା ବୁଢ଼ା ହେଲୁଣି, ଆଉ କେତେ କାହାକୁ କହିବୁ? ତାପରେ ଯାହାକୁ ଯାହାକୁ ମନେ ପଡ଼ିଲା ଭୋଟ ଦେବୁ, ନହେଲେ ତ ନାହିଁ, ଆଉ ପାଣି ନହେଲେ ଆଙ୍କ ଦେଇ ହେବନି। ଆଉ ଖଣି ଖାଦାନ ଭରା ଧନ ସମ୍ପଦରେ ପୁରା କେନ୍ଦୁଝର ଜିଲ୍ଲାରେ ବି ସମାନ ସ୍ଥିତି। ଆନନ୍ଦପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଲୋକଙ୍କୁ କଲପଲ କରୁଛି ଜଳ କଷ୍ଟ। 24 ଘଣ୍ଟିଆ ଜଳ ଯୋଗାଣର ବାହାସ୍ପଚ ମାରୁଥିବା 25 ବର୍ଷର ବିଜେଡି ସରକାର ମିଛ ପ୍ରଚାର ପର୍ଦ୍ଦାଫାସ କରୁଛି ଏ ଚିତ୍ର। 24 ଘଣ୍ଟା ଦୂରର କଥା, ଦିନକୁ 24 ମିନିଟ୍ ପାଇଁ ବି ଆସୁନାହିଁ ପାଣି, ଆଉ ଏଠି ବି ଚରମ ସୀମାରେ ମହିଳାଙ୍କ ଆକ୍ରୋଶ। ପାଣି ବହୁତ ଅସୁବିଧା ହେଉଛି, 2 ମାସ ହେଲାଣି ପାଣି ଇଏ ଶୋଧ ଟୋଟାଲି ଆସୁନାହିଁ, ପାଣି ଟିଓଲ ଗୁଡ଼ାକ ଭାଙ୍ଗି ଯାଇଛି, ଆମେ ପାଣି ନାଗି ବହୁତ ଅସୁବିଧା ହେଉଛୁ। ଆଉ ଇଏ ଯେଉଁ ଖରା, ଖରାରେ ବାହାରି ହେଉନାହିଁ, ଆମେ ଏଟିଅଲ ସେଟିଅଲ ଏଠିକି ଧାଁ ସେଠିକି ଧାଁ ପାଣି ନାଗି ହେଉଛୁ, ପାଣି ତ ସୁଦୁ ଆସୁନାହିଁ। ସରକାର କହିଛି ଯେ 24 ଘଣ୍ଟିଆ ପାଣି, 24 ଘଣ୍ଟାରୁ କ'ଣ ସୁଦୁ ପାଣି ନାହିଁ, 24 ମିନିଟ୍ ଦେଉନି। ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଆସିନେ ପାଣି ତ ଆମେ ପାଉନୁ, ତାହେଲେ ଭୋଟ ଦେମୁ କାହିଁକି? ଆମେ ଭୋଟ ଦେମୁ ନାହିଁ। ପାଣି ନାଗି ବହୁତ ଅସୁବିଧା ହେଉଛି, ଆମେ ମ୍ୟୁନିସିପାଲିଟି ରହି ତାହେଲେ ଆମର ଲାଭ କ'ଣ? ପାଖରେ ଗୋଟେ ପୋଖରୀ ନାହିଁ, ଟ୍ୟୁବୱେଲ୍ ନାହିଁ, ଆମେ ବହୁତ ଅସୁବିଧା ହେଉଛି ପାଣି ପାଇଁ। ପାଣି ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଆମେ ବି ଜେଇ ପାଖକୁ ଫୋନ୍ କରୁଛୁ, ପାଣି ବାଲା ସବୁଆଡ଼େ ଫୋନ୍ କରିକି ତଥାପି ଆମେ ବିଫଳ ହେଉଛୁ। ନ ଆସିଲେ ଆମେ କାହିଁ ଭୋଟ୍ ଦେବୁ? ପାଣି ନାହିଁ, ଆମେ ଏତେ ହଇରାଣ ପରେ କାହିଁ ଭୋଟ୍ ଦେବୁ? ଆମେ ପାଣି ନାହିଁ ତ ଭୋଟ୍ ନାହିଁ, ଟୋଟାଲି ପାଣି ଆସୁନି, ବେଳେବେଳେ ଆସୁଛୁ ଗୋଳିଆ ପାଣି। ଏଇ ଏତେ ଖରାରେ ପାଣି ଯେ ନ ଆସିବ, ଲୋକମାନେ ବଞ୍ଚିବେ କେମିତି, ରହିବେ କେମିତି? ଆମର ପାଣି ପାଣି ଆମର ନିହାତି କହିଲେ 24 ଘଣ୍ଟା ପାଣି ଦେବୁ, 24 ଘଣ୍ଟାରେ ଘଣ୍ଟେ ତ ପାଣି ଆସୁନି, ପାଣି ନାହିଁ ମାନେ ଭୋଟ୍ ନାହିଁ। ଇଏ ତ ଭାତ ହାଣ୍ଡିରୁ କେତୋଟି, ପାଣି ପାଇଁ ସାରା ରାଜ୍ୟରେ ହାହାକାର ସ୍ଥିତି। ସାରା ରାଜ୍ୟରେ ମହିଳାଙ୍କ ମୁଣ୍ଡ ଓ କାଖରେ ଗରା ମାଠିଆ। କୁହାଯାଉଛି 24 ମହାଲଢ଼େଇରେ ପାଣି ହେଉଛି ମୁଖ୍ୟ ପ୍ରସଙ୍ଗ। ପାନୀୟ ଜଳ ଯୋଗାଣରେ ଅପାରଗତା ବିଜେଡି ସରକାର ପାଇଁ ପାଲଟିବ କାଳ। ବଡ଼ମ୍ବା ନରସିଂହପୁର ଶିବରାମ ପଣ୍ଡା ଓ ଆନନ୍ଦପୁର ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।